କଲମପୁର ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଦ୍ୱାରା ଉଦ୍ଧାର ହେଲା ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲର ତାଳପଦର ନିକଟରେ ବୁଡ଼ି ନିଖୋଜ ବୃଦ୍ଧଙ୍କ ମୃତଦେହ। ମଙ୍ଗଳବାର ସକାଳ 10:30 ବେଳେ କଲମପୁର ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଦ୍ୱାରା ଉଦ୍ଧାର ହେଲା ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲର ତାଳପଦର ନିକଟରେ ବୁଡ଼ି ନିଖୋଜ ଥିବା ବୃଦ୍ଧ ଦ୍ରୋଣବାଗଙ୍କ ମୃତଦେହ। ଗତକାଲି ଅପରାହ୍ନରେ ତାଳପଦର ଗ୍ରାମର 62 ବର୍ଷୀୟ ବୃଦ୍ଧ ଦ୍ରୋଣବାଗ ନିକଟସ୍ଥ ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ ପଟକୁ ଶୌଚ ପାଇଁ ଯାଇଥିଲେ। ସେ ଦୀର୍ଘ ସମୟ ଧରି ଘରକୁ ଫେରିନଥିଲେ। ପରିବାର ଲୋକ ଦ୍ରୋଣଙ୍କ ଘରକୁ ଫେରିବାରେ ବିଳମ୍ବ ଦେଖି କେନାଲ ପଟକୁ ଖୋଜିବା ପାଇଁ ଯାଇଥିଲେ। ଦ୍ରୋଣର ସନ୍ଧାନ ମିଳିନଥିଲା, କିନ୍ତୁ କେନାଲ ହୁଡ଼ାରେ ତାଙ୍କ ଗାମୁଛା ଏବଂ ଚପଲ ପଡ଼ିଥିବାରୁ କେନାଲରେ ବୁଡ଼ି ଯାଇଥିବା ସନ୍ଦେହ କରି ତୁରନ୍ତ ଚିଲିଗୁଡ଼ା ପୁଲିସ ଫାଣ୍ଡି ସମେତ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଜୁନାଗଡ଼ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଖୋଜିଥିଲେ, କିନ୍ତୁ କେନାଲରେ ବହୁତ ପାଣି ଥିବା ବେଳେ ସନ୍ଧ୍ୟା ହୋଇଯାଇଥିବାରୁ ଖୋଜିବାରେ ବାଧା ସୃଷ୍ଟି ହୋଇଥିଲା। ଅନ୍ୟପଟେ କେନାଲର ପାଣିକୁ ନିୟନ୍ତ୍ରଣ କରାଯାଇ ଆଜି ସକାଳୁ କଲମପୁର ଅଗ୍ନିଶମ ବିଭାଗ କର୍ମଚାରୀ କେନାଲ ଭିତରେ ପଶି ଖୋଜିବା ଆରମ୍ଭ କରିଥିଲେ। ମୃତଦେହକୁ ଉଦ୍ଧାର କରିବା ପରେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଚିଲିଗୁଡ଼ା ପୁଲିସ ଫାଣ୍ଡି ଅଧିକାରୀ ମୀନକେତନ ଶବର ଏକ ଅପମୃତ୍ୟୁଜନିତ ମାମଲା ରୁଜୁ କରି ମୃତଦେହ ଜବତ କରିଥିଲେ। ଏହାପରେ ବ୍ୟବଚ୍ଛେଦ ପାଇଁ ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି।